ପାଞ୍ଚ ଜଣଙ୍କୁ କୁହାହେଇଛି, ଆମେ ପହଞ୍ଚିଲା ପରେ ସେ ଦେଇଦେବେ ପିକ୍ଚର୍ କେଉଁଠି ଆମ ମିଟିଂ, କେଉଁଠି ବଡ଼ ମିଟିଂ, କେଉଁଠି ଛୋଟ ମିଟିଂ, ସେ ତାଙ୍କର ପ୍ରୋଗ୍ରାମ୍ ଦେବେ। ସେଇ ପ୍ରୋଗ୍ରାମ୍ ଅନୁସାରେ ମୁଁ ଯାଉଛି, ତିନି ଚାରି ରହିବି, ପାଞ୍ଚ ରହିବି, ଛଅ ରହିବି, ସାତ ରହିବି, ଆଠ ଇଭିନିଂରେ ଫେରିବି, ପ୍ରଚାର ଶେଷ ହେବ, ମୁଁ ଫେରିବି। ଏ ବଢ଼ିଆ, ମୁଁ ଯାଇଥିଲି ନମିନେସନ ଆଗ ଦିନ, ମୁଁ ଆଗ ଝାରସୁଗୁଡ଼ା ମୋ ପୁରୁଣା ବନ୍ଧୁ ସବୁ ବୁଲିଗଲି। ସେ ମୋର ପୁରୁଣା ବନ୍ଧୁ ଥିଲା ବୀରେନ୍ଦ୍ର ପାଣ୍ଡେ, ଜଣେ କାମୁକା ଲୋକ, ଜମିଦାର ଫ୍ୟାମିଲି। ସେ ଟଙ୍କାଟେ କାହାଠୁ କେବେ ନେଇନି, ଜମି ବିକ୍ରି କରି, ହୋଟେଲ ବିକ୍ରି କରି ସେଠି ଜନସେବା କରିଛି, ଠିଆ ହେଇଛି। ତା ପୁଅ ହାଇଲି କ୍ୱାଲିଫାଏଡ଼, ଭାରି ଭଦ୍ର, ଏବଂ ସେ ଗାଁ ପୁଅ ସେଠି ହାୱା, ଆମର ନବଦାସଙ୍କ କନ୍ୟା, ସେ ଯାଇଛନ୍ତି ସମ୍ବଲପୁରରୁ। ୟା ଘର ଜନ୍ମ ଝାରସୁଗୁଡ଼ା ମାଟିରେ, ତରୁଣ ପାଣ୍ଡେ, ଏବଂ ଯେ ବିଜେପୁର ଫାଇଲ୍ କରିଛି ସେ ଯାଇଛନ୍ତି ପଇସା କମେଇବା ପାଇଁ, ତାଙ୍କ ଘର ହେଉଛି ସୁନ୍ଦରଗଡ଼, ଲୋକାଲ ଲୋକ କିଏ ନୁହଁ। ୟାର ବାପା ମରିଛନ୍ତି, ୟାଙ୍କର ଯେଉଁ ବାପା ମରିଛନ୍ତି ସେଠି ଚାରିଆଡ଼େ ହଲା ମାରିଛନ୍ତି, ତେଣୁ ସେ ସିମ୍ପାଥି ନାହିଁ। ଆଉ ୟା ବାପା ବହୁତ କାମ କରିଛି ଡାକ୍ତରଖାନା, ସ୍କୁଲ, ବୀରେନ୍ଦ୍ର ପାଣ୍ଡେ ସିମ୍ପାଥି ଭୋଟ ତାକୁ ମିଳୁଛି, ବାସିନ୍ଦା ଭୋଟ ମିଳୁଛି, ବଢ଼ିଆ ହେବ। ଆମେ କିଛି ନହେଲେ ତିନି ଚାରି ହଜାର ଭୋଟରେ ତରୁଣ ପାଣ୍ଡେ ଜିତିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଝାରସୁଗୁଡ଼ା ଭୋଟର ଭାଇ ଭଉଣୀ ଉପରେ ବିଶ୍ୱାସ ରଖି ମୁଁ ଗଣିତି କରି କହିବୁନି, ଆଭରେଜ ମୋ ମନରେ ବଢ଼ୁଛି। ଚାରିଆଡ଼ୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିଙ୍କ ମତ ଯାହା, ଖୁବ୍ ବଢ଼ିଆ ହେବ।